ଭୁବନେଶ୍ୱରରେ ଚାଞ୍ଚଲ୍ୟ, ରାଜଧାନୀର ରାସ୍ତା କଡ଼ରେ ମୁଣ୍ଡବିହୀନ ଶବ। କିଏ ଏହି ମହିଳା, ମର୍ଡର କରିଛି କିଏ, ସେସବୁ ତଦନ୍ତ ଚଳାଉଛି ପୁଲିସ। ଭୁବନେଶ୍ୱର ଭରତପୁର ଚନ୍ଦକା ରାସ୍ତା ଦାସପୁର ପାଖରେ ଅଚିହ୍ନା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମୃତଦେହ ପାଖରୁ ଛୁରୀ, ଗ୍ଲୋଭ୍ସ ମିଳିଛି। ତଦନ୍ତ ଲାଗି ଏସବୁକୁ ଫରେନ୍ସିକ୍ ଟିମ୍ ସଂଗ୍ରହ କରିଛି। ଏହାଛଡ଼ା ମଦ ବୋତଲ ମିଳିଥିବାରୁ ଦୁର୍ବୃତ୍ତ ମଦ ପିଇବା ପରେ ମହିଳାଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ବସନ୍ତ ବିଷୋଇଙ୍କ ରିପୋର୍ଟ, ସମୟ ଲାଇଭ।